ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିଲିଦା ସନକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ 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 ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ସେ ରେସିପିର ନାଁ ହେଉଛି ମସୁର ଡାଲି ମସଲା। ସେଇଥିରେ ପଡ଼ିବ କଖାରୁ ନାଡ଼ି ପକାଇକି ସେଇଟା ଗୋଟେ ମସଲା ଦେଇ କରାହେବ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ଯଦି ଆପଣମାନଙ୍କୁ ସେ ରେସିପିଟି ଭଲ ଲାଗିବ, ତାହେଲେ ପୁରା ଫାଷ୍ଟ ଲାଷ୍ଟ ଟାଇମ୍ ପ୍ଲିଜ୍ ଦେଖିବେ। ଚାଲନ୍ତୁ, ଆମେ ସେଇ ରେସିପିଟା ଷ୍ଟାର୍ଟ କରିବା। ପ୍ରଥମେ ମସୁର ଡାଲି ନେବା, ପାଣି ଦେଇ ତାକୁ ଭଲସେ ଧୋଇଦେବା, ସଫା କରିଦେବା। କାରଣ ଆଜିକାଲି ସବୁ ମଇଳା ସବୁ ଜିନିଷ ଆସୁଛି ନା, ସବୁ ସେଥିର ଧୂସର ଫୁସର ପଡ଼ିକି ଆସୁଛି। ସେଥିପାଇଁ ତାକୁ ଭଲସେ ଧୋଇଦେବା। ତାକୁ ପାଣି ଦେଇ କିଛି ସମୟ ତାକୁ ରଖିବା। ତାପରେ କଢ଼େଇର ମସୁର ପକାଇବା। ସେଥିରେ ପାଣି ଦେଇକି କଖାରୁ ନାଡ଼ି, ଆଳୁ, କଖାରୁ ପତ୍ର, ପୋଇ ପତ୍ର ସବୁ ଦେଇ ସେଥିରେ ଆମେ ଲୁଣ ଦେବା। ଆମେ ମୁଁ ଦେଇଦେଉଛି ଏବେ ଲୁଣ। 2 ଚାମଚ ଲୁଣ ପକାଇବା। ତାପରେ ଆମେ ପକାଇବା ହଳଦୀ। ହଳଦୀ 2 ଚାମଚ। ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଲେ କ'ଣ ହେବ ନା, ଲୁଣ ହଳଦୀ ସବୁ ଗୋଟେ ସେଥିରେ ଗୋଳେଇ ହେଇଗଲା। ଗୋଳେଇ ସାରିଲା ପରେ ବହୁତ ବହୁତ ଟେଷ୍ଟ ଲାଗେ କିନ୍ତୁ, ବହୁତ ଭଲ ଲାଗେ। ମୁଁ ତ ଜାଣିନଥିଲି ଏଇଟା କେମିତି କ'ଣ ହୁଏ। ସେଇଦିନ କରିଥିଲି। ତାପରେ ଆମେ ସେଥିରେ ପାଣି ଦେବା। ଏବେ ଘୋଡ଼େଇକି ତାକୁ ବସେଇଦେବା, ପୁରା ପାଣି ମରିଯିବ ତାର। ଏଥିରେ ହେଇଗଲା, ଦେଖନ୍ତୁ, ଏମିତି ହେଇଯିବ। ତାପରେ କଢ଼େଇରେ ତେଲ ପକାଇବା। ଆମର ସୋରିଷ ତେଲ, ଆମର ଅଳ୍ପ ତେଲ ପଡ଼େ। ଫୁଟଣ ପକାଇବା। ତୁ ଉଠି ଯା। ତାପରେ ଆମେ ସେଥିରେ ନା ପିଆଜ ନା ନା, ପକାଇବା। ତୁ ପିଆଜ ଟିକେ ନାଲା ହେଇକି ଭାଜି ହେଇଗଲା ପରେ ଯେଉଁ ଅଦା ରସୁଣ ଲଙ୍କା ଦେଇଛି, ଜିରା ଦେଇଛି, ଦେଇକି ସେ ମସଲାଟା ମୁଁ ଭଲସେ ବାଟି ଦେଇଛି। ଆମର ସବୁ କମ୍, କାରଣ ବାପା ଆମର ଖାଆନ୍ତି, ତେଲ ବହୁତ କମ୍ ପଡ଼ିଛି। ଆପଣ ବି ଦେଖିପାରୁଥିବେ, ତେଲ ବହୁତ କମ୍ ପଡ଼େ ଆମ ସବୁ ତରକାରୀରେ, ତେଲ ବହୁତ କମ୍ ପଡ଼େ। ମସଲା ବି ବାପା ଏତେ ଖାଆନ୍ତିନି। ଏଜ୍ ହେଲାଣି ବାପାଙ୍କୁ ନା, ସେଥିପାଇଁ ସେ ବହୁତ କମ୍ ଖାଆନ୍ତି। ମସଲା ବି ଦେଖିବେ ଆପଣ କେତେ ମୁଁ କମ୍ ପକାଇଛି। ବହୁତ କମ୍ ମସଲା ଆମର ପଡ଼ିଛି। ପିଆଜଟା ଭାଜି ହେଇଯାଉ, ତାପରେ ଆମେ ମସଲା ପକାଇଦେବା। ପିଆଜ ଏଥର ମସଲା ପକାଇବା। ମସଲା ଦେଖିକି ମୁଁ କେତେ କମ୍ ପକାଇଛି, ବହୁତ କମ୍ ପକାଇଛି। ଆଉ ମୁଁ ରଖିଦେବି ଅଲଗା ତରକାରୀ ପକାଇବା ପାଇଁ। ସେଇ ମସଲାରେ କିନ୍ତୁ ବହୁତ ଟେଷ୍ଟ ମସଲାଟା ହେଲେ। ମସଲାଟା ଦେଖିବେ କେତେ ସୁନ୍ଦର ମସଲା, କମ୍ ତେଲରୁ ହିଁ ଦେହ ପାଇଁ ବହୁତ ଭଲ। ପଛପଟେ ବେଣୀ ପକେଇବୁ। ଏଥିରେ ପକାଇବା ଆମେ ବେଣୀ ବେଣୀ ପକେଇବୁ। ଏଥିରେ ପକାଇବା ଆମେ ଲୁଣ। ବେଣୀ ପକେଇଦେବୁ। ପକାଇବା ହଳଦୀ। ତାକୁ ଭଲସେ ଘାଣ୍ଟିବା। ତାପରେ ଆମେ ପକାଇବା ଏଥିରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଯେତିକି ଆପଣ ରାଗ ଖାଇବେ, ସେତିକି ଆପଣ ପକାଇବେ। ଆଉ ଲଙ୍କା ବେଶୀ ବି ମୁଁ ମସଲା ବଟାରେ ବି ପକାଇଛି ନା, ଲଙ୍କା ଗୁଣ୍ଡ ଲଙ୍କା ପକାଇଛି। ଏବେ ପକାଇଦେଲେ ଗରମ ମସଲା। ମୁଁ ଘରେ ହୋମମେଡ଼୍ ଗରମ ମସଲା ବନେଇକି ରଖୁଛି। ସବୁ ମସଲା ଆଣିକି ଘରେ ହୋମମେଡ଼୍ ମସଲା ବନେଇକି ରଖୁଛି। ଏବେ ସେଇଟା ସେ ପୁରା ଭଲସେ କଷି ହେଇଗଲା ପରେ ତାପରେ ଆମେ ପକାଇବା ସେଇଥିରେ ଯେଉଁ ଆମେ ଯେଉଁ ସିଝେଇ ରଖିଛେ, ଆମେ ସିଝାକୁ ପକାଇବା। ଆଉ ଆଗେ ଭଲସେ କଷି ହେଇଯାଉ। ଦେଖିଲେ ତ ତେଲ କେମିତି ଛାଡ଼ୁଛି। ଅଳ୍ପ ତେଲ ପକେଇଥିଲି, ତଥାପି ବହୁତ ତେଲ ଛାଡ଼ୁଛି। ଏବେ ଆମେ ପକେଇଦେଲେ ସେଇଆକୁ, ସେଇ ଯେଉଁ ସିଝେଇକି ଆମେ ରଖିଥିଲେ। ବାସ୍, ସେଟା ଭଲସେ ଟିକେ କଷି, ବେଶୀ ବି ପାଣି ରଖିଲେ ବି ତା ଟେଷ୍ଟଟା ମାନେ ଭଲ ଲାଗିବନି। ଏମିତି ଟିକେ ମସଲା ଟାଇପ୍ ରହିଲେ, ଜୁକଜୁକିଆ କଷା ଟାଇପ୍ ରହିଲେ ସେ ଭଲ ଲାଗିବ। ବେଶୀ ବି ଏଥିରେ ଦରକାର ନାହିଁ କିଛି। ଫଟାଫଟ ହେଇଯିବ ଆମର ମସୁର ଡାଲି ଶାଗ ଘଣ୍ଟା। ଆମେ ତାକୁ ଟିକେ ଘୋଡ଼େଇ ଦେଲେ। ଦେଖନ୍ତୁ କେମିତି ତରକାରୀ ଦେଖାଯାଉଛି। ପୁରା ଧୂଆଁ ଧୂଆଁ ଦେଖାଗଲା। ହାୱାଟା ବାହାରିଲା ନା, ସେଥିପାଇଁ ପୁରା ଧୂଆଁ ଧୂଆଁ ଦେଖାଗଲା। ଯଦି ଭଲ ଲାଗିବ ଏଇ ଭିଡ଼ିଓଟି, ଆପଣମାନେ ଘରେ ବନେଇକି ଖାଆନ୍ତୁ। ଆପଣମାନେ ସାଙ୍ଗମାନଙ୍କୁ ବି ଖୁଆନ୍ତୁ।